ଗତ 12/5/2026 ଦିନ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିରେ ଗୋଟିଏ ଅଘଟଣ ଘଟିଥିଲା। ସାଧାରଣ ବୈଠକ, 13ତମ ବୈଠକଟା ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିରେ ଅନୁଷ୍ଠିତ ହେଇଥିଲା। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପ୍ରଶାସନିକ ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ବୈଠକରେ ଗୋଟିଏ ଅସନ୍ତୋଷ ଦେଖା ଦେଇଥିଲା। ବୈଠକକୁ ସରପଞ୍ଚ ମାନେ ସମସ୍ତେ ବିରୋଧ କରିଥିଲେ ଆଉ ବୈଠକରୁ ଚାଲି ଆସିଥିଲେ। ମୁଖ୍ୟ କଥା ହେଲା, ସରପଞ୍ଚ ମାନଙ୍କର ଅସନ୍ତୋଷଟା ଆଗରୁ ବି ଥିଲା। ଯେଉଁ ପ୍ରକାର ସରପଞ୍ଚ ମାନେ ଅସନ୍ତୋଷ ବ୍ୟକ୍ତ କଲେ, ଏ ଅସନ୍ତୋଷଟା ଆଗରୁ ବି ଥିଲା। କାର୍ଯ୍ୟକଳାପକୁ ନେଇକରି ବିରୋଧ ଥିଲା, କାମକୁ ନେଇକରି, ମୁଖ୍ୟତଃ କାମକୁ ନେଇକରି। ଆଗ ପୂର୍ବ ସରକାରରେ ବିଜୁ ନବୀନ ଓଡ଼ିଶା କାର୍ଯ୍ୟକ୍ରମଟା ଥିଲା। ସେ କାମର ନାମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଏବେ ଏବର ସରକାରରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯାହା ହେଇଛି। ତ ଏଇ କାମକୁ ନେଇକରି ଅସନ୍ତୋଷ ବ୍ୟକ୍ତ କରିଥିଲେ ସରପଞ୍ଚ ମାନେ। ଆଉ ସେ ସମୟରେ ବି ଅସନ୍ତୋଷ ରହୁଥିଲା କାମକୁ ନେଇକରି, କାରଣ ସେତେବେଳେ ବି କିଛି ଜିପିରେ, ଗ୍ରାମ ପଞ୍ଚାୟତରେ ସର୍ବାଧିକ ଅନୁଦାନ ପଡ଼ୁଥିଲା, ବାକି ପଞ୍ଚାୟତକୁ କାଁ ଭାଁ ପଡ଼ୁଥିଲା। ସେ ସମୟରେ ବି ଇ ପ୍ରକାର ଅସନ୍ତୋଷ ଥିଲା। କିନ୍ତୁ ଗତ ମିଟିଂରେ, ଇ ମିଟିଂରେ ତାର ପ୍ରଭାବଟା ବେଶୀ ପଡ଼ିଥିଲା ଯେ ସରପଞ୍ଚ ମାନେ ବୈଠକକୁ ବର୍ଜନ କରି କରି ଚାଲି ଆସିବା ପରେ ଅସନ୍ତୋଷଟା ବହୁତ ଜଣା ପଡ଼ିଥିଲା। ଆଉ ମୁଖ୍ୟ କାରଣ ହେଲା ଯେ ଏଇ କାମକୁ କିଏ ଦେଖୁଛି, କିଏ ବାଣ୍ଟୁଛି? ଯଦି ବିଡ଼ିଓ ବାଣ୍ଟୁଛନ୍ତି, ତାମାନେ କାର୍ ଥ୍ରୋରେ କାମ ବାଣ୍ଟୁଛନ୍ତି। ତ ନିଶ୍ଚିତ ରୂପେ କିଏ ଗୋଟେ ଅଦୃଶ୍ୟ ପାୱାର ଗୋଟେ ଥିବ ଏ ଭିତରେ, ଯାହାକୁ ସେ ରେକମେଣ୍ଡ କରୁଥିବ, ବିଡ଼ିଓ ତାଙ୍କୁ ଦେଉଥିବେ। ତ ସରପଞ୍ଚ ମାନଙ୍କର ଅସନ୍ତୋଷଟା ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ୁଛି ଯେ ବିଡ଼ିଓ ମହାଶୟଟା ତାଙ୍କର ହିସାବରେ କାମ ବାଣ୍ଟୁଛନ୍ତି। ଆଉ ଏଠି ନିଶ୍ଚିତ ରୂପରେ କିଛି ଗୋଟେ କେଁ ଥିବ, ଯଦ୍ୱାରା କି ସରପଞ୍ଚ ମାନଙ୍କର ଅସନ୍ତୋଷଟା ବହୁତ ବଢ଼ିଯାଇଛି। ତ ଏଥିରୁ ଆମେ ଗୋଟେ ଜିନିଷଟା ଗୋଟେ ଅନୁମାନ କରୁଛୁ ଯେ ସରପଞ୍ଚ ମାନଙ୍କ ବୈଠକକୁ ବିରୋଧଟା ଚେୟାରମ୍ୟାନ୍ ଏଗେନଷ୍ଟରେ ଅନାସ୍ଥା ପାଇଁ ସରପଞ୍ଚ ମାନେ ରେଡ଼ି ହେଉନାହାନ୍ତି। ତ ଏଇଟା ଗୋଟେ ପ୍ରମୁଖ କାରଣ ହେଇଥାଇପାରେ।